ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ପଶୁପକ୍ଷୀ ବାସ କରୁଥିଲେ। ବାଘ, ବିଲୁଆ, ହାତୀ, ଘୋଡ଼ା, ଶୁଆ, ଚିଲ ଇତ୍ୟାଦି। ସେହି ଜଙ୍ଗଲରେ ଅନେକ ପ୍ରକାରର ଫଳମୂଳ ପରିପୂର୍ଣ୍ଣ ହୋଇ ରହିଥାଏ। ସକାଳ ହେବାରୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଜଙ୍ଗଲ ଭିତରକୁ ଖାଦ୍ୟ ଅନ୍ୱେଷଣ କରିବାକୁ ଚାଲିଯାଆନ୍ତି। ଜଙ୍ଗଲ ଭିତରେ ଭଳିକି ଭଳି ସେଓ, ଆମ୍ବ, ପଣସ, ଜାମ୍ବ ଏତେ ସାରା ଫଳମୂଳ ପରିପୂର୍ଣ୍ଣ ହୋଇ ରହିଥାଏ। ସବୁ ପଶୁପକ୍ଷୀମାନେ ମନ ଭରି ପେଟ ପୂରା ଖାଆନ୍ତି। ଏହି ସମୟରେ ଜଙ୍ଗଲରୁ କିଛି ଦୂରରେ ଥିବା ଗ୍ରାମର ଲୋକମାନଙ୍କୁ ଗୋଟିଏ ଭୂତ ମାରି ଦେଉଥିଲା। ତାଙ୍କ ତଣ୍ଟି କାଟି ରକ୍ତ ପିଇ ଯାଉଥିଲା। ଏହି ସବୁ କଥା ଗୋଟିଏ ଚିଲ ଘର ଉପରେ ବସି ଦେଖୁଥିଲା। ଏହି ସବୁ ଦୃଶ୍ୟ ଦେଖି ଚିଲ ବହୁତ ଡରିଗଲା। ଚିଲ ତା ମନରେ ଭାବିଲା, ଏହି ସବୁ କଥା ଜଙ୍ଗଲର ରାଜାଙ୍କୁ ଜଣାଇବାକୁ ପଡ଼ିବ। ଚିଲ ପକ୍ଷୀ ସେଠାରୁ ଉଡ଼ି ଉଡ଼ି ଜଙ୍ଗଲରେ ପହଞ୍ଚିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ଚିଲ ପକ୍ଷୀ ଜଙ୍ଗଲର ରାଜା ସିଂହଙ୍କୁ ସବୁ କଥା କହିଲା। ତାପରେ ରାଜା କହିଲେ, ଆରେ ଏ ବିଷୟରେ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ଜଣାଇ ସମସ୍ତେ ସାବଧାନରେ ରହିବ। ସନ୍ଧ୍ୟା ସମୟରେ କେହି ବାହାରକୁ ଆସିବନି। ଏହି ସମୟରେ ଭୂତ ସିଂହରାଜା ଘରକୁ ପହଞ୍ଚିଗଲା। ଭୂତକୁ ଦେଖି ଯିଏ ଯାହା ଘରକୁ ପ୍ରାଣ ବିକଳରେ ଧାଇଁଲେ। କିନ୍ତୁ ବିଲୁଆ ଓ ଠେକୁଆ ଦୌଡ଼ି ନ ପାରି ସିଂହ ମାମୁଁ ଘରେ ରହିଗଲେ। ଏହି ସମୟରେ ଭୂତ ଗୁମ୍ଫା ଆଗରେ ଚିତ୍କାର କରୁଥାଏ, ମୁଁ ତୁମକୁ ଖାଇବି, ମୋତେ ରକ୍ତ ଦରକାର। ଏମିତି ଶବ୍ଦ ଶୁଣି ଠେକୁଆ କହିଲା, ଏବେ ନିଶ୍ଚୟ ଜୀବନ ଯିବ। ରାଜା କହିଲେ, ଆରେ ବ୍ୟସ୍ତ ହୁଅ ନାହିଁ, କାଲି ସକାଳ ହେଲେ ଗୋଟାଏ ବଡ଼ ତାନ୍ତ୍ରିକକୁ ଡାକିବା। ସକାଳ ହେବାରୁ ସିଂହ, ବିଲୁଆ, ଠେକୁଆ ତାନ୍ତ୍ରିକ ପାଖକୁ ଗଲେ। ରାତିରେ ଘଟିଥିବା ସେ ସବୁ କଥା ତାନ୍ତ୍ରିକକୁ କହିଲେ। ତାପରେ ତାନ୍ତ୍ରିକ କହିଲା, ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ମୋ ଦିବ୍ୟ ଶକ୍ତି ଦ୍ୱାରା ମୁଁ ଦେଖିଛି, ସେ ବହୁତ ଶକ୍ତିଶାଳୀ। ତୁମ ଜଙ୍ଗଲରେ ଗୋଟିଏ ଯଜ୍ଞ କରିବାକୁ ପଡ଼ିବ। ତାନ୍ତ୍ରିକ ଠାରୁ ଏସବୁ କଥା ଶୁଣି ସମସ୍ତେ ରାଜି ହୋଇଗଲେ। ଆଉ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଜଙ୍ଗଲରେ ଯଜ୍ଞ ଆରମ୍ଭ ହୋଇଗଲା। ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା, ଓଁ କ୍ଲିଂ କ୍ଲିଂ ମହାଦେବାୟ ସ୍ୱାହା। ସେହି ଯଜ୍ଞର ମନ୍ତ୍ର ଉଚ୍ଚାରଣ ଶୁଣି ଭୂତ ସେଠାକୁ ଆସିଲା ଓ ଯଜ୍ଞ ଭଙ୍ଗ କରିବାକୁ ଚେଷ୍ଟା କଲା। ଏହି ସମୟରେ ଯଜ୍ଞ କୁଣ୍ଡରୁ ମହାଦେବ ପ୍ରକଟ ହେଲେ। ଠିକ୍ ସମୟରେ ଆସି ସେ ଭୂତକୁ ମାରିଦେଲେ। ସମସ୍ତ ପଶୁପକ୍ଷୀମାନେ କହିଲେ, ଓಂ ନମ ଶିବାୟ, ଓಂ ନମ ଶିବାୟ। ତାପରେ ମହାଦେବ କହିଲେ, ମୁଁ ମୋ ସ୍ୱରୂପ ଲିଙ୍ଗକୁ ଏଠି ସ୍ଥାପିତ କରୁଛି। ଅସୁବିଧା ସମୟରେ ଯିଏ ବି ମୋତେ ଡାକିବ, ମୁଁ ତାର ରକ୍ଷା ନିଶ୍ଚିତ କରିବି। ଏମିତି କହି ମହାଦେବ ଅଦୃଶ୍ୟ ହୋଇଗଲେ। ସେହି ଦିନଠାରୁ ମହାଦେବଙ୍କୁ ସବୁ ପଶୁପକ୍ଷୀମାନେ ପୂଜା ଅର୍ଚ୍ଚନା କରି ଖୁସିରେ ରହିବାକୁ ଲାଗିଲେ।